ଆରେ ସୁରେଶ, ତୁ କ'ଣ କହୁଥିଲୁ ଯେ? ହଁ ସାର୍, ବର୍ଷା କବିତା ପଢ଼େଇ ବୁଝେଇଦେବା ପାଇଁ ଆପଣ ଯେଉଁ କହିଥିଲେ। ଓ ଆଚ୍ଛା ଆଚ୍ଛା, ଠିକ୍ ଅଛି। ବର୍ଷା କବିତା ପଢ଼ିଦେବା, ତାର ପ୍ରତ୍ୟେକଟି ଧାଡ଼ିର ଅର୍ଥ ବୁଝିନେବା ଏବଂ ପ୍ରଶ୍ନ ଉତ୍ତର ଆଲୋଚନା ମଧ୍ୟ ଆଜି କରିଦେବା। ହଉ ଠିକ୍ ଅଛି, ଚାଲ ଆମେ ବର୍ଷା କବିତା ଆରମ୍ଭ କରିଦେବା। ପିଲେ ତାହେଲେ ଆମେ କବିତାଟିର ଶେଷ ଅଂଶଟିକୁ ପଢ଼ିବା। ଏମିତି କବିତାଟି, ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହିଦିଶି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି, ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। କବିତାଟିକୁ ଭାଗବତ ଛନ୍ଦରେ ଟିକେ ପଢ଼ିଦେବା। ଠିକ୍ ଅଛି, ଆରମ୍ଭ କରିବା। ଏମିତି, ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହିଦିଶି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି, ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। କବିତାଟି ଏମିତି ଭାବରେ ଆମେ ଏବେ ତାର ପ୍ରତ୍ୟେକଟି ପାଦକୁ ଅର୍ଥପୂର୍ଣ୍ଣ ଭାବରେ ଆଲୋଚନା କରିବା। କବିତାଟିରେ କେଉଁ ଭାବ ଅଛି, କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି, ସେସବୁକୁ ମଧ୍ୟ ଗୋଟି ଗୋଟି କରି ଆମେ ଆଲୋଚନା କରିନେବା। ତାହେଲେ ଆମେ ପ୍ରଥମ ପାଦରୁ ଯିବା। ପ୍ରଥମ ପାଦଟି ଏମିତି ଅଛି, ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହିଦିଶି। ତମାନେ ଚିତ୍ରରେ ଦେଖୁଥିବ, ବର୍ଷା ଋତୁ ଯେତେବେଳେ ଧରାପୃଷ୍ଠରେ ଆସି ଅବତରଣ କରେ, ସେତେବେଳେ ଧଳାପୃଷ୍ଠ ସବୁଜିମାରେ ଭରପୁର ହୋଇଯାଏ। ବିଲ ବାଡ଼ି ସବୁ ଜାଗାରେ ଶସ୍ୟ ତାର ସବୁଜ ରଙ୍ଗର ହସ ଦେଖାଇ ଦିଏ। ପୃଥିବୀ ପୃଷ୍ଠ ଏଇଭଳି ଭାବରେ ସବୁଜିମା ସୌନ୍ଦର୍ଯ୍ୟରେ ଭରପୁର ହୋଇଯାଏ। ଏ ମହି ଅର୍ଥାତ୍ ଏ ପୃଥିବୀ, ଧରାପୃଷ୍ଠ ସବୁଜ ଶସ୍ୟ ରାଶିରେ ପୂରିଲା ପୂରିଲା ଦିଶେ। ବର୍ଷା ଋତୁର ପ୍ରଭାବରେ ପୃଥିବୀ ପୃଷ୍ଠରେ ସବୁଜିମା ଭରପୁର ହୋଇଯାଏ, କାରଣ ବର୍ଷା ଋତୁ ଜଳଦାନ କରେ। ଜଳ ସବୁ ଜୀବଜଗତର ହିଁ ମୂଳ ଅଟେ। ପ୍ରଚୁର ଜଳ ପାଇବା ପରେ ଶସ୍ୟରାଶି ହସି ଉଠନ୍ତି। କ୍ଷେତରେ ଶସ୍ୟ ସଂଗ୍ରହ କରିବା ପୂର୍ବରୁ କ୍ଷେତ ଖୁବ୍ ସୁନ୍ଦର ଭାବରେ ସଜ୍ଜିତ ହୋଇ, ସୁନ୍ଦର ଭାବରେ ରଙ୍ଗୀନ ରଙ୍ଗରେ ରଙ୍ଗାୟିତ ହୋଇ ଦୃଶ୍ୟମାନ ହେଉଥାଏ, ଯାହା ଚାଷୀ ମନରେ ଅଫୁରନ୍ତ ଆନନ୍ଦ ଆଣିଦିଏ। ସେଥିପାଇଁ ଭାଗବତର ଏହି ଅଂଶଟିରେ, ଅର୍ଥାତ୍ ଆମ କବିତାଟିର ଏହି ଅଂଶରେ କବି ବର୍ଣ୍ଣନା କରିଛନ୍ତି, ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହିଦିଶି। ଠିକ୍ ଅଛି, ପରବର୍ତ୍ତୀ ପଂକ୍ତିକୁ ଯିବା। ପରବର୍ତ୍ତୀ ପଂକ୍ତିରେ କ'ଣ ଅଛି ଦେଖିବା। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ରାଜା ଛତୁ, ଏଇ ଭିତରେ ଦୁଇଟା ଭିତରେ ଗୋଟେ କଳ୍ପନା, ଗୋଟେ ତୁଳନା କରାଯାଇଛି। ତାମାନେ ଚିତ୍ରରେ ଦେଖୁଥିବ, ଛତୁ ବର୍ଷା ଋତୁରେ କେତେ ସୁନ୍ଦର ଭାବରେ ଉଠି ପଡ଼ୁଛି ଏବଂ ଫୁଟି ଯାଉଛି। ଛତୁ ସୁନ୍ଦର ଦିଶୁଛି। ଛତୁ ରାଜାଙ୍କର ଛତା ଭଳି ଦିଶୁଛି। ଆଉ ଧରିତ୍ରୀ ମାତା ଅର୍ଥାତ୍ ଏଇ ପୃଥିବୀ ପୃଷ୍ଠ ରାଜା ହୋଇଯାଇଛନ୍ତି। କବି କଳ୍ପନା କରିଛନ୍ତି, କମ୍ପେୟାର, ଗୋଟେ ତୁଳନା କରିଛନ୍ତି। ଏଇ ବର୍ଷା ଋତୁରେ ଏଇ ଭୂମି ଉପରେ ଛତୁମାନ ଫୁଟନ୍ତି।
कवि ताକୁ तुलना करी कहिଛନ୍ତି ये छतु नुहे आमर पृथ्वी पृष्ठ ହେଉଛି राजा आउ राजाଙ୍କ ଉପରେ सिंहासन उपर जो छता थाए से छता ହେଉଛି छतु। तेणु से तुलना करी कहिଛନ୍ତି वर्षा ऋतुर प्रभाव रे सते जेमिति छतु गुड़िक पृथ्वी राजाଙ୍କ ଉପରେ ତାଙ୍କ ସିଂହାସନର ଛତା ଭଳି ଫୁଟି ଉଠିଛନ୍ତି। ଆହା କି ସୌନ୍ଦର୍ଯ୍ୟ, କି ସୁନ୍ଦର ଭାବରେ ବର୍ଣ୍ଣନା କରି କବି ଏହି କଥା କହିଛନ୍ତି। ଛତୁକୁ ଛତା ଏବଂ ଏ ପୃଥିବୀକୁ ରାଜା ସହିତ ତୁଳନା କରିଛନ୍ତି। ପରବର୍ତ୍ତୀ ପଂକ୍ତିରେ ଅଛି ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ଅର୍ଥାତ୍ ଏହି ବର୍ଷା ଋତୁର ଆଗମନରେ ବର୍ଷାର ପ୍ରଥମ ସ୍ପର୍ଶରେ ମୟୂର ଚିତ୍ରରେ ଦେଖୁଛ ସବୁ ମୟୂର ପର୍ବତ ଉପରେ ଥାଇ ମେଘକୁ ଚାହିଁ ଆନନ୍ଦରେ ନୃତ୍ୟ କରିବାକୁ ଲାଗୁଥାଏ। କାରଣ ସେ ମଧ୍ୟ ବର୍ଷାକୁ ଅପେକ୍ଷା କରିଥାଏ, ବର୍ଷାର ସ୍ପର୍ଶ ତାକୁ ଆନନ୍ଦ ଦିଏ। ତେଣୁ ସେ ଆନନ୍ଦରେ ବର୍ଷାକୁ ଚାହିଁ ନୃତ୍ୟ କରିବାକୁ ଲାଗୁଥାଏ। ଏଇଭଳି ଋତୁ ବର୍ଣ୍ଣନା କରିଛନ୍ତି ଭାଗବତରେ ଜଗନ୍ନାଥ ଦାସ ଅତି ବଡ଼ି ଭକ୍ତ କବି ଏଇଭଳି ଭାବରେ ବର୍ଣ୍ଣନା କରିଛନ୍ତି। ମୟୂର ଗିରି ହେଲା ପର୍ବତ, ଶିଖ ହେଲା ଉପରେ ଅଗ୍ରଭାଗରେ, ପର୍ବତର ଅଗ୍ରଭାଗରେ ମୟୂର ମେଘକୁ ଚାହିଁ ମେଘ ଆସୁଛି ବୋଲି ସେଇ ଆନନ୍ଦରେ ନୃତ୍ୟ କରିବାକୁ ଲାଗେ ଖୁସିରେ। ବର୍ଷା ଋତୁରେ ମେଘ ଆସୁଛି, ମୟୂର ଆନନ୍ଦରେ ନୃତ୍ୟ କରୁଛି। ଆକାଶେ ନୀଳ ମେଘ ଦେଖି ଯେମିତି ମୟୂର ନୃତ୍ୟ କରେ, ଠିକ୍ ସେମିତି ବର୍ଣ୍ଣନା ଏଠି କରାଯାଇଛି। ଆହା କି ସୁନ୍ଦର ପ୍ରାକୃତିକ ବର୍ଣ୍ଣନା କବି ଏଠାରେ କରିଛନ୍ତି। କେମିତି ମୟୂର କେମିତି ଖୁସି ହେଉଛି ତାକୁ ବର୍ଣ୍ଣନା କରିବା ପାଇଁ ଯାଇକି କହିଛନ୍ତି ଯେମିତି ଅତିଥି ଆସିଲେ ଆମେ ଖୁସି ହେଇଯାଉ, ଠିକ୍ ସେମିତି ମୟୂରଟି ଅତିଥିକୁ ଦେଖି ଖୁସି ହେଉଛି। ଏଠାରେ ଅତିଥି କିଏ, ମୟୂରର ଖୁସି କ'ଣ କହିପାରିବ ପିଲେ? ଏଠାରେ ଅତିଥି କିଏ? ମୟୂର ପାଇଁ ଅତିଥି ହେଉଛି ବର୍ଷା। ସେଇ ଅତିଥିଙ୍କୁ ଦେଖି ସିଏ ଖୁସି ହେଇଯାଉଛି। କବି ଏଠାରେ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ଆମେ ଯେମିତି ଆମ ଅତିଥିକୁ ଦେଖି ଖୁସି ହେଇଯାଆନ୍ତୁ, ମନରେ ସୁଖ ଫେରି ଆସେ, ଠିକ୍ ସେମିତି ମୟୂର ଆଜି ତା ଅତିଥି ବର୍ଷା, ସେ ବର୍ଷାକୁ ଦେଖି ସେ ଅତ୍ୟନ୍ତ ଖୁସି ବ୍ୟକ୍ତ କରୁଛି। ଫଳରେ ସେ ଗିରି ଶିଖରରେ ରହି ନାଚି ଉଠୁଛି।